ସ୍କ୍ରିନରେ ଚାଲୁଥିବା ଗୋଟେ ଏଇ ଭିଡ଼ିଓଟା ଆପଣମାନେ ପ୍ରଥମେ ଦେଖନ୍ତୁ। କିଛି ବୁଝିପାରିଲେ? ଉପରେ ଯେଉଁ ପିଲାଟା ଠିଆ ହେଇଥିଲା ତାକୁ ହେଉଛି 18-19 ବର୍ଷ ଭିତରେ ତା ବୟସ। ସିଏ ତା ବୋଉକୁ ଆଉ ବାପାଙ୍କୁ କହୁଛି ଯେ ମୋତେ ଗୋଟେ ଆଇଫୋନ୍ ଦରକାର, କାହିଁକିନା ମୁଁ ଭିଡ଼ିଓ ବନେଇବାର ଅଛି, ସେଇଥିପାଇଁ ଆଇଫୋନ୍ ଦରକାର। ସିଏ କହୁଛି ଏଇ କଥାଟା। ମୁଁ ଯଦି ସେଇ ଜାଗାରେ ଥାଆନ୍ତି ତାକୁ ଖାଲି ପଚାରିଦେବି, ଆରେ ବାବା ତୁ ଯେଉଁ ଏ ଯେଉଁ କାମଟା କଲୁ, ଯେଉଁ ତିନିଟା ତମ ଘରର 3 ଜଣ ସଦସ୍ୟଙ୍କ ଯେଉଁ ଜୀବନଟା ପଳେଇଲା, କେଉଁଟା ଦାମୀ ଭାଇ? ତମ ଜୀବନ ଦାମୀ ନା ସେ ଆଇଫୋନ୍ଟା ଦାମୀ? ଏଇ ଯେଉଁ 60,000 ଟଙ୍କିଆ ଆଇଫୋନ୍ଟା ଦାମୀ ନା ତୋ ଜୀବନଟା ଆଗ ଦାମୀ? ତୋ ବାପା ବୋଉ ତୁ ତ ନିଜେ ତ ଚାଲିଗଲୁ ତା ସାଙ୍ଗେ ତୋ ବାପା ବୋଉଙ୍କ ବି ଜୀବନ ତୁ ନେଇଗଲୁ। କ'ଣଟା କହିଲୁ? କ'ଣଟା କଲୁ କହ ମୋତେ ଆଗ। ସେଥିପାଇଁ ମୋ ଭାଇ ତମକୁ ସଦାବେଳେ ମୁଁ ବୁଝାଉଛି, ଏବେ ଯାକେ ବି ବୁଝାଉଛି ଭାଇ, ଯଦି କରିବାର ଅଛି ନିଜ ଲାଇଫ୍ରେ ନିଜେ କିଛି ସକ୍ସେସଫୁଲ୍ ମଣିଷ ହେଇ ଦେଖେଇବାର ଅଛି, ନା କି ଖାଲି ବାପା ବୋଉଙ୍କ ଉପରେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବାର ଅଛି। ଆଜି କ'ଣଟା କିଣିବାର ଅଛି ଆଇଫୋନ୍, ତାହେଲେ ବାପା ବୋଉକୁ ପଇସା ମାଗି। ଆଜି ଗୋଟେ ନୂଆ ଗାଡ଼ିଟେ କିଣିବାର ଅଛି, ଖାଲି ବାପା ବୋଉକୁ ପଇସା ମାଗି। ଭାଇ ବାପା ବୋଉ ନା ସଦାବେଳେ ଭାଇ ତମକୁ ଖଟିକି ଆଣି ପଇସା ଦେଇପାରିବେ ନାହିଁ। ଆଉ ମୋଟିଭେସନ୍ ଦରକାର, ଏଇ ଘଟଣା ଶୁଣି ଆଉ ମୋଟିଭେସନ୍ ଦରକାର। ଭାଇ ମୋଠୁ ନେ, ଆରେ ଭାଇ ଇଏ ଯେଉଁ ଆଇଫୋନ୍ ହେଉଛନ୍ତି ଭାଇ, ମୁଁ ଯେଉଁ ଫୋନ୍ ଏଇଟା ଆଇଫୋନ୍ ନୁହଁ ମୋ ଭାଇ। ସବୁ ଲୋକ କିନ୍ତୁ ଭାବୁଥିବେ ଏଇ ପିଲାଟା କିନ୍ତୁ ଆଇଫୋନ୍ ଭିଡ଼ିଓ ବନଉଛି। ଏଇଟା ହେଉଛି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟା। ଏଇଟା ହେଉଛି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ଟା। ଦେଖ ଭାଇ, ଖାଲି ଆଇଫୋନ୍ ଭିଡ଼ିଓ ଭାଇରାଲ୍ ଯିବ ବୋଲେ ଏଇଟା କେଉଁ ଶାସ୍ତ୍ରରେ ଲେଖା ହେଇନି କି କେହି ଭାଇ କଣ୍ଟେଣ୍ଟ ଉପରେ ଭରସା କରେ। ତୁ କେମିତିଆ କଣ୍ଟେଣ୍ଟ ବନଉଛୁ ବୁଝିଲୁ? ଆଉ ଆଇଫୋନ୍ ହେଲେ କ'ଣ ହବ ହେଲା?